ବାବା ସେଇଟା କାହା ଗାଡ଼ି? ବବି ଗାଡ଼ି। ବବି ଗାଡ଼ି କ'ଣ ହେଇছিল? ବବି ଗାଡ଼ିର ଭାଙ୍ଗି ଯାଇଛି। କେମିତି ଭାଙ୍ଗିଗଲା? ତମେ ଭାଙ୍ଗି ଦେଇଛ? ଆଜ୍ଞା ଉପରେ କ'ଣ ହେଇଛି? ବବି ଆସିଲେ ବାଡ଼େଇବ, ତା ଗାଡ଼ି ଭାଙ୍ଗି ଦେଇଛ। ଗେଲଉ ଓ ଗେଲଉ, ବବି ଆସିଲେ ବାଡ଼େଇବ, ତା ଗାଡ଼ି ଭାଙ୍ଗି ଦେଇଛ। କ'ଣ କରିବା? ବବି ବାଡ଼େଇବ ଆସିଲେ? ଆଜ୍ଞା ଅଛନା ହେଇଯାଇଛି। ଛି ଛି ପାଗେଲା ବାବାଟା ମୋର।